ନିଆର ପ୍ରତିଶବ୍ଦ ଏଠି ଆମେ ଲେଖିବା ଅଗ୍ନି ଅ ଗରେ ନ ତଇଁରେ ହର୍ଷେଇ ଅଗ୍ନି ବହ୍ନି ବ ହରେ ନ ତଇଁରେ ହର୍ଷେଇ ବହ୍ନି ହୁତାସନ ହରେ ଚହୁ ତରେକର୍ତ୍ତା ତାଲବେଶ ଦନ୍ତେନ। ଜଙ୍ଗଲ ଜଙ୍ଗଲର ପ୍ରତିଶବ୍ଦ ଅରଣ୍ୟ ଅର ମୁଦ୍ରଣରଣ୍ୟ ଅରଣ୍ୟ ବ ଦନ୍ତେନ ବନ ଅରଣ୍ୟ ବନ ବିପିନ ବରେ ହର୍ଷେଇ ଦନ୍ତେନ ବିପିନ। ଆଖିର ପ୍ରତିଶବ୍ଦ ଲେଖିବା ନୟନ ଦନ୍ତେନ ଅନ୍ତସ୍ତୟ ଦନ୍ତେନ ନୟନ ନେତ୍ର ଦନ୍ତେନ ରେ କାର୍ନେ ତରେ ର ନେତ୍ର ଲରେ ଓକାର ଲ ଚ ଦନ୍ତେନ ଲୋଚନ। ଝିଅର ପ୍ରତିଶବ୍ଦ କନ୍ୟା କ ଦନ୍ତେନ ରେ ଝିଅ ତଇଁରେ ଆକାର କନ୍ୟା ଦନ୍ତେଶରେ ହର୍ଷ ଉତ୍ତରେ କର୍ତ୍ତା ସୁତା ଦରେ ହର୍ଷ ଦୁ ହରେ ହର୍ଷେଇ ହି ତା ଦୁହିତା। କୋଇଲିର କାକ करे ଆକାର କା କ କାକ ବନପ୍ରିୟ ବ ଦନ୍ତେନ ପରେ ର ତଇଁରେ ହର୍ଷେଇ ଅନ୍ତସ୍ତୟ ବନପ୍ରିୟ ପ୍ରିୟ ପରେ ର ତଇଁରେ ହର୍ଷେଇ ଅନ୍ତସ୍ତୟ। ଆକାଶ ନଭ ନ ଭ ନଭ ଗଗନ ଗ